युक्त दुई परीक्षा पूर्वरु ऑनलाइन रे पाठपढ़ा चिंता उच्च माध्यमिक शिक्षा निर्देशालय पक्षरु प्रस्तुति करा जाउछि। प्रोक्टोरियल ग्रुप करी पाठ पढ़ाइबाकु जिला शिक्षा अधिकारी को निर्देश दिया जाइछि। छोटो छोटो ग्रुप करी जणे लेखाए शिक्षक एहार दायित्व नेबे। पिला केमिति पढ़िबे एवं काहेकि पढ़ी पारु नाहांति ता उपरे नजर रखिबे। जो पिला माने निजरो डाउट क्लियर करबा पई चाहांती सेही पिलांक पई शिक्षक माने छोटो छोटो ग्रुप करी पाठ पढ़ाई पारिबे, किंतु अभिभावकक अनुमति नै छोटो छोटो ग्रुप माध्यम रे ऑफलाइन क्लास करबाकु निर्देश दिया जाइछि। आज उच्च माध्यमिक शिक्षा निर्देशालय रे निर्देशकक अध्यक्षता रे बसिथिला ई बैठक। एथिरे राज्यर जिला शिक्षा अधिकारी 17 सरकारी हायर सेकेंडरी स्कूल अध्यक्ष एवं 3 आंचलिक शिक्षा निर्देशक उपस्थित थिले। ଗୋଟେ ଅନଲାଇନ୍ ବୈଠକ କରୁଥିଲୁ ଆମର ଡିଓ ମାନଙ୍କ ସହିତ ଏବଂ 17 ଜଣ ଯେଉଁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ପ୍ରିନ୍ସିପାଲମାନଙ୍କ ସହିତ ବିଭିନ୍ନ ଇସ୍ୟୁଜ୍ରେ, ଯେହେତୁ ଫିଜିକାଲି ଆମେ ମିଟିଂ ପାରିଲୁନୁ କରିପାରିଲୁନୁ, ଗୋଟେ ଅନଲାଇନ୍ ମିଟିଂ କରୁଥିଲି। ସେଥିରେ ଇମ୍ପୋର୍ଟାଣ୍ଟ ଥିଲା ଯେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାୟାରମେଣ୍ଟ ଏବଂ ଲ୍ୟାଣ୍ଡ ଆଲିନେସନ୍, ଲ୍ୟାଣ୍ଡ ସେପାରେସନ୍, ଲ୍ୟାଣ୍ଡ ସେପାରେସନ୍ କେମିତି କରାଯିବ, ଯେଉଁଗୁଡ଼ାକ କମ୍ପୋଜିଟ୍ କଲେଜ୍ ଅଛି କେମିତି ସେପାରେଟ୍ ହେବ ହାୟର ସେକେଣ୍ଡାରୀ ସ୍କୁଲ, ଏବଂ କେତେକ ହାୟର ସେକେଣ୍ଡାରୀ ସ୍କୁଲ ଅଛି ତାଙ୍କର ଷ୍ଟାଫ୍ ପ୍ରୋବ୍ଲେମ୍ ଅଛି, ଷ୍ଟାଫ୍ କେମିତି ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରାହେବ ତାରି ଉପରେ ଆଜି ଡିସ୍କସନ୍ ହେଉଥିଲା। ହଁ, ଅନଲାଇନ୍ ଅଫ୍ଲାଇନ୍ ଶିକ୍ଷାଦାନ ଉପରେ ମଧ୍ୟ ଡିସ୍କସନ୍ ହେଲା, ଯେଉଁଠି ଷ୍ଟୁଡେଣ୍ଟମାନଙ୍କର ପାର୍ଟିସିପେସନ୍ ରହୁନି କେମିତି ତାଙ୍କୁ ଇନଭଲ୍ଭ କରାଯିବ, ତାଙ୍କୁ ଲିଙ୍କ୍ ଦିଆଯିବ, ପ୍ରିନ୍ସିପାଲ୍ ମାନେ ସେ ଉପରେ ଗୁରୁତ୍ୱ ଦେବେ। ଆଶା କରାଯାଉଛି ବର୍ତ୍ତମାନ ତ ଯାହା ସରକାର ନିଷ୍ପତ୍ତି ନେବେ, କିନ୍ତୁ ଆମେ ବର୍ତ୍ତମାନ ସବୁଠାରୁ ବେଶୀ ଗୁରୁତ୍ୱ ଦେଉଛୁ, ଯେହେତୁ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି, କିଭଳି ଭାବରେ ଅନଲାଇନ୍ କ୍ଲାସ୍ ବେଶୀ ପିଲା ଆପିୟର କରିବେ, ଆମର ୟୁଟ୍ୟୁବ୍ କ୍ଲାସ୍ ଆପିୟର କରିବେ, ୟୁଟ୍ୟୁବ୍ କ୍ଲାସ୍ ଆଟେଣ୍ଡ କରିବେ, ତା ଉପରେ ଆମେ ଗୁରୁତ୍ୱ ଦେଉଛୁ ଏବଂ ସେ ଅନୁସାରେ ଆମେ କଣ୍ଟେଣ୍ଟ ମଧ୍ୟ ଡେଭଲପ୍ କରିଛୁ। ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ବୋଥ୍।